ଫାଇନାନ୍ସ କମ୍ପାନୀର ନାଲି ଆଖି ମହାମାରୀ ସମୟରେ ମହିଳା ଏସ୍ଏଚ୍ଜିଙ୍କ ଉପରେ ଜୁଲୁମ୍, ଋଣ ପରିଶୋଧ ପାଇଁ ଦେଉଛନ୍ତି ଧମକ ଚମକ। କେନ୍ଦ୍ରାପଡ଼ାରେ ମହିଳାଙ୍କୁ ଧମକ ଦେଉଛନ୍ତି ବିଭିନ୍ନ ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମହିଳା ଚାଷୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅଧିକ ସୁଧରେ ଲକ୍ଷ ଲକ୍ଷ ଟଙ୍କା ଋଣ ଯୋଗାଇଥିଲେ କମ୍ପାନୀ। ମହିଳାମାନେ ଋଣ କରି ଗାଈ ଗୋରୁ, ଛେଳି, ମେଣ୍ଢା ଆଦି ଗୃହପାଳିତ ପଶୁ ପାଳନ କରିବା ସହ କୁକୁଡ଼ା ଫାର୍ମ ଓ ରାସନ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କମ୍ପାନୀର ଏଜେଣ୍ଟମାନଙ୍କୁ ପ୍ରତି ସପ୍ତାହରେ ଋଣ କିସ୍ତି ମଧ୍ୟ ପୈଠ କରୁଥିଲେ। ବର୍ତ୍ତମାନ ତିନି ମାସ ଧରି କରୋନା ଲକ୍ଡାଉନ୍ ପାଇଁ ବ୍ୟବସାୟ ଠପ୍, କିନ୍ତୁ ସରକାର କୋହଳ ହେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାନୁନାହାନ୍ତି କମ୍ପାନୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଙ୍ଗପଦା ଗାଁରେ ଏନେଇ ଶତାଧିକ ମହିଳା ପ୍ରତିବାଦ କରିଛନ୍ତି। ମୁଁ ନେଇଥିଲି ମୁଁ କାମରେ ଲାଗିଲି, ଚାଷ କାମ କଲି, ଗାଈ କିଣିଲି। ତାପରେ ଗାଈ କିଣିବା ଭିତରେ ମୋର ଦେହ ଖରାପ ହେଲା। ମୁଁ ଏବେ ହାର୍ଟରେ ଅଛି, ମେଡ଼ିସିନ ଖାଉଛି। ଏବେ ମୋତେ କହୁଛନ୍ତି ଟଙ୍କା ଦିଅ ଟଙ୍କା, ଆମେ ତ ରୋଜଗାର କଲୁନୁ, ରୋଜଗାର ଲକଡାଉନ୍ ହେଲା, କରୋନା ରୋଗ ହେଲା, କାମ ତ କରିଲୁନି, ଘରେ ବସିଲେ ସ୍ୱାମୀମାନେ ଯେଉଁ କେଉଁଠି ଗଳି ପୋଛି କାମ କଲେ ତା ଦେହରେ ମେଡ଼ିକାଲ ଗଲି, ମେଡ଼ିକାଲରେ ପଇସା ଖର୍ଚ୍ଚ ହେଉଛି। ଆଉ ପଇସା ନଦେବରୁ ସେ କହୁଛନ୍ତି ତମ ଆଧାର କାର୍ଡ଼ରେ ନାଲିଗାର ମାରିକି ତୁମକୁ ନାଁରେ କେସ୍ ଦେବୁ। ଆମେ କ'ଣ କେସ୍ ଟଙ୍କା କେଉଁଠୁ ଆଣିବୁ? ରୋଜଗାର ତ ନାହିଁ, ଘରେ ବସିଲେ ଟଙ୍କା ଆସିବ କେଉଁଠୁ? ଆମେ ତାଙ୍କୁ ସୁଝିବୁ। ଏବେ ବର୍ତ୍ତମାନ ଯେଉଁ କରୋନା ପଶିଗଲା, ଲକଡାଉନ୍ ହୋଇଗଲା, ଆମ ସ୍ୱାମୀମାନେ ତ ଘରେ ବସିଛନ୍ତି, ଆମେ ବି ଘରେ ବସିଛୁ। ଆମେ ଏ ଋଣ ପରିଶୋଧ କିପରି କରିବୁ? ସବୁବେଳେ ସେମାନେ ଆସି ଜୁଲମ କରୁଛନ୍ତି ଯେ ତୁମେମାନେ ଦିଅ, ଆମେ ବାରମ୍ବାର ମନା କରୁଛୁ, ଆମେ ଦେବୁନୁ ନା। ଆମେ ହେଇ 10 ତାରିଖରେ ଯିବୁ, ହେଇ 15 ତାରିଖରେ ଯିବୁ, ତୁମେମାନେ ପଇସା ରଖିଥବ। ଆମେ ମନା କରିବା ସତ୍ତ୍ୱେ ସେ ବାରମ୍ବାର ଆମକୁ ଆସିକରି ଡିଷ୍ଟର୍ବ କରୁଛନ୍ତି। ତୁ ଦେଇପାରିବୁନି, ଆଉ ଆପଣମାନେ ଏଥିପାଇଁ ବିଚାର କରନ୍ତୁ, ନହେଲେ ଆମେ ବିଷ ଆତ୍ମହତ୍ୟା କରିବୁ। ସୁନ୍ଦରଗଡ଼ ବଣାଇରେ ସମାନ ଅବସ୍ଥା। ଋଣ ଟଙ୍କା ସୁଝିବାକୁ କମ୍ପାନୀ ପକ୍ଷରୁ ଦିଆଯାଉଛି ଧମକ, ଏପରିକି ଟଙ୍କା ପରିଶୋଧ ପାଇଁ ହିତାଧିକାରୀଙ୍କ ଘରେ ଘଣ୍ଟା ଘଣ୍ଟା ବସି ରହୁଛନ୍ତି ଫାଇନାନ୍ସ କମ୍ପାନୀର କର୍ମଚାରୀ। କରୋନା ସମୟରେ ସାରା ଦେଶରେ ତାଲାବନ୍ଦ ଥିବାବେଳେ ଫାଇନାନ୍ସ କମ୍ପାନୀଗୁଡ଼ିକ ଏବେ ଋଣ ଟଙ୍କା ସୁଝିବା ପାଇଁ ଏସ୍ଏଚ୍ଜି ଗ୍ରୁପ୍ରେ ପକାଉଛନ୍ତି ଚାପ। ସୁନ୍ଦରଗଡ଼ ବଣାଇ ଖୁଟୁଗାଁ ଅଞ୍ଚଳରେ ପ୍ରାୟ 30ରୁ 40ଟି ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଲୋନ୍ ଆଣି କାରବାର ଆରମ୍ଭ କରିଥିଲେ। ଏବେ ଲକଡାଉନ୍ ଯୋଗୁଁ ବେପାର ଠପ୍, ଏପରି ସ୍ଥିତିରେ ଦାଉ ସାଜିଛନ୍ତି ଫାଇନାନ୍ସ କମ୍ପାନୀ। ଗୋଟିଏ ପଟେ ଏସ୍ଏଚ୍ଜି ଗ୍ରୁପ୍କୁ ସଶକ୍ତ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର, ଏଥିପାଇଁ ଲକଡାଉନ୍ ସମୟରେ ଋଣ ପରିଶୋଧକୁ କୋହଳ କରାଯାଇଛି, କିନ୍ତୁ ଏହାର ଓଲଟା କରୁଛନ୍ତି କମ୍ପାନୀ। ଘରୋଇ ଫାଇନାନ୍ସ କମ୍ପାନୀଗୁଡ଼ିକ ଋଣ ଟଙ୍କା ପରିଶୋଧ କରିବା ପାଇଁ ଚାପ ପକାଉଛନ୍ତି, ଋଣ ନ ଶୁଝିଲେ ଡବଲ ଟଙ୍କା ପରିଶୋଧ କରିବାକୁ ପଡ଼ିବ ବୋଲି ଚେତାବନୀ ଦେଉଛନ୍ତି। ପାଖରେ କାଣି କୌଣିଟିଏ ନଥିବା ବେଳେ ଟଙ୍କା କିଭଳି ଶୁଝିବେ, ତାହାକୁ ନେଇ ଚିନ୍ତାରେ ଋଣ କରିଥିବା ଲୋକେ। ବ୍ୟୁରୋ ରିପୋର୍ଟ, ଦରକ ଷ୍ଟଡିଟ୍।